हेलो गाइज वेलकम माय न्यू मिनी ब्लॉग। तो सकाळुठी ମୁଁ ଆଜି ମୁର୍ଜ ଦେବାର ଲାଗି ପଡ଼ି ଯାଇଥିଲି ଯେହେତु ଆଜି ସେକେଣ୍ଡ ଡେ ଥିଲା। ଇଏ ଥିଲା ଫାଇନାଲ୍ ରେଜଲ୍ଟ। ନିହାତି କମେଣ୍ଟ କରିବେ କେମିତି ଲାଗିଲା। ଦେନ୍ ଆମେ ବାରବେଲା ଗୋଷ୍ଠୀ ମିଶି ବ୍ରେକଫାଷ୍ଟ କରିଥିଲୁ। ତାପରେ ମୁଁ ରେଡ଼ି ହେଇ ଅଟୋରେ ଚାଲିଲି ମାର୍କେଟ, ଯେହେତୁ ଆଜି କିଛି କିଣାକିଣି କରିବାର ଥିଲା। ପ୍ରଥମେ ଚାନ୍ଦି ଅଳଙ୍କାର ଯାଇଥିଲୁ କିଛି ଦେଖିବା ପାଇଁ, କିସ ନେବା ବୋଲି। ଦେନ୍ କିଛି ସୁନାର ନାକଫୁଲ ଦେଖିଥିଲୁ କେମିତି ଲାଗିଲା, ଦେନ୍ ନେଇଥିଲୁ। ଦେନ୍ ମୁଁ ବେଗ୍ ହାଉସ୍ ଯାଇଥିଲି, ମୋ ପାଇଁ ବେଗ୍ କିଣିଲି। ତାପରେ ଆସିଥିଲୁ ଆମେ ବାସୁଦେବ, କିଛି ଶାଢ଼ୀ ନେବାର ଥିଲା। ଦେନ୍ ଆମେ ଗୁରୁବାର ପାଇଁ କିଛି ଶାଢ଼ୀ କିଣିଥିଲୁ, ଯାହା ପସନ୍ଦ ଲାଗିଲା ଦୁଇ ତିନିଟା କିଣିଥିଲୁ। ତାପରେ ଆମେ ଯାଇଥିଲୁ କୁସୁମ ବଜାର, ଯେହେତୁ ନାନୀଙ୍କ ପାଇଁ, ନାନୀ ଯେହେତୁ ବଡ଼ ତାଙ୍କ ପାଇଁ ଅଷ୍ଟମୀର ଡ୍ରେସ୍ ନେଇଥିଲୁ। ଦେନ୍ ମୁଁ ମାର୍କେଟିଂ ସରିଗଲା, ତାପରେ ମୁଁ ଘରକୁ ଫେରି ଆସିଲି। ଆସି ହଷ୍ଟେଲରେ ଲଞ୍ଚ କଲି। ତାପରେ କିଛି ଖାତା ବନେଇବାର ଥିଲା, ସମସ୍ତେ ମିଶି ଟିକେ ଦିସ୍ତା କାଗଜ ମଡ଼ି ଦେଇଥିଲୁ। ଇଏ ଥିଲା ମୋର ଆଜିର ମିନି ବ୍ଲଗ୍। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।